ରାଣୀ ମହାନ୍ତି ମୋର ସେଣ୍ଟର ନାମ ହେଉଛି ସହରିଆ ବି ଗ୍ରାମ ପଞ୍ଚାୟତ ହେଉଛି ସହରିଆ କ'ଣ ହେଇଛି ଆଜି ଆସିଥିଲେ ବିଡ଼ିଓଙ୍କ ପାଖରେ ଲିଖିତ ଅଭିଯୋଗ କଲେ କ'ଣ ହେଇଛି ମୋ ସୁପରଭାଇଜର ଯାଇକି ମୋ ପଞ୍ଚାୟତର ମୋ ନାଁରେ ଦୁନିଆ ପ୍ରକାର ପିଲାମାନଙ୍କ ପ୍ରି ସ୍କୁଲ ପିଲାମାନଙ୍କ ଗାର୍ଡିଆନ ନାଁକୁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗ କରି ଗଣ୍ଡଗୋଳ କରିଛନ୍ତି କାହିଁକି ଏଭଳି ଘଟଣା କ'ଣ କ'ଣ ପାଇଁ ହେଲା ଆରମ୍ଭ ହେଲା ପ୍ରଥମରୁ ହେଉଛି ସେଇ ଭଡ଼ା ଟଙ୍କା ନେଇ ଘର ଭଡ଼ା ଟଙ୍କା ଆଗରୁ ମୁଁ ଆଜି 5 ବର୍ଷ ହେଲା ଭଡ଼ା ନେଇକି ଗୋଟେ ରୁମ୍ କ୍ଲାସ୍ କରୁଛି ବାଦ ବାକି ଏବେ ଘର ଭଡ଼ା ପଇସା ଆସୁଛି ମୋର ପର୍ସନାଲ୍ ଆକାଉଣ୍ଟକୁ ଦିଦି ଯେତେବେଳେ ମୋତେ ଆକାଉଣ୍ଟ ନମ୍ବର ମାଗିଲେ ସୁପରଭାଇଜର ଦିଦି ମୁଁ ସେତେବେଳେ ଦେଇଥିଲି ଯେ ମୋର ପର୍ସନାଲ୍ ଆକାଉଣ୍ଟକୁ ଦିଦି ଦିଅନ୍ତୁ ନେଲେ ଯାଏ ସିଏ ତାଙ୍କର ଘର ମାଲିକ ଆକାଉଣ୍ଟ ନମ୍ବର ମୋତେ ବାଧ୍ୟ କଲେ ଦେବା ପାଇଁ ବାଧ୍ୟ କଲା ବେଳକୁ ମୁଁ ଘର ମାଲିକ ଆକାଉଣ୍ଟ ନମ୍ବର ଦେଇଦେଲି ମାଲିକ ଆକାଉଣ୍ଟକୁ ଟଙ୍କାଟା ଚାଲିଲା ବାଦ ବାକି ମୋ ପାଖ ଭଉଣୀମାନଙ୍କା କତୁରୁ ସବୁ ସିଏ ତାଙ୍କର ଘର ଭଡ଼ା ପଇସା ଦେଇଥିଲେ ପର୍ସନାଲ୍ ଆକାଉଣ୍ଟକୁ ଦିଦିମାନେ ସବୁ ଆଣି ଟଙ୍କା ସୁପରଭାଇଜର ଦିଦିକି ସେଣ୍ଟ୍ରାଲ ମିଟିଂରେ ଦେଲେ ବାଦ ବାକି ମୋତେ ମାଗିଲେ ମୋତେ ମାଗିଲାକୁ ମୁଁ କହିନି ମୋତେ ପର୍ସନାଲ୍ ଆକାଉଣ୍ଟ ଆପଣ ଦେଇନାହାନ୍ତି ମୁଁ କେଉଁଠୁ ଆଣିକି ଦେବି ପଇସା ସିଏ ସେଇଠୁ ମୋତେ ରାଗ କରିକି ମୋ ପଞ୍ଚାୟତର ମୋ ହେଲ୍ପରକୁ ନେଇ ମୋ ପଞ୍ଚାୟତ ସରପଞ୍ଚକୁ ନେଇକି ଡାକା କରିକି ମୋ ପଞ୍ଚାୟତର ମୋ ସାଥିରେ ଗଣ୍ଡଗୋଳ କଲେ ବାଦ ବାକି ପ୍ରତ୍ୟେକ ମାସ ରିପୋର୍ଟ ସହିତ 200 ଟଙ୍କା ଯଦି ମୁଁ ନଦେବି ମୋ ରିପୋର୍ଟ ମୋ ଉପରକୁ ଛାଟିଦେବେ ଲେବେନି ପ୍ରତ୍ୟେକ ମାସର ସେ କିଛି ନହେଲେ 200 ଟଙ୍କା ଗଠି ନେବେ ପ୍ରତ୍ୟେକ ଦୁର୍ଗା ପୂଜା ନେ ମୋତେ ଶାଢ଼ୀ ଆଣିଦେ ପ୍ରତ୍ୟେକ ମାସ କରୋନା ଡ୍ୟୁଟି ମୁଁ 3 ମାସ 4 ମାସ କଲି ମୋ ପର୍ସନାଲ୍ ଆକାଉଣ୍ଟକୁ ଟଙ୍କା ଗଲା ସେଇଥିରେ ବି ମୋତେ ଭାଗ ମାଗିଲେ 2000 ଟଙ୍କା ମୋତେ ଦିଅ ସୁପରଭାଇଜର ସୁପରଭାଇଜର କିଏ କାଞ୍ଚନ ବେହେରା ସୁପରଭାଇଜର କଖଡ଼ା ସେକ୍ଟର ମୋର ସବୁଥିରେ ମୋତେ ପଇସା ଯଦି ନଦେଲି ମୋ ଉପରେ ଦେଇନାହିଁ ବୋଲି ଆଜି ରାଗିକି ମୋ ପଞ୍ଚାୟତରେ ନେଇକି ମୋତେ ଗଣ୍ଡଗୋଳ କରି ମୋତେ ପବ୍ଲିକ ସାମ୍ନାର ପଞ୍ଚାୟତର ଯାହା ବି ଜିତ୍ କଲେ କଲେ ପବ୍ଲିକ ସାମ୍ନାର ଠିଆ ହୋଇକରି ମୋତେ ମାନ ଅପମାନ ଆଜ୍ଞା ଆମ ହେଉଛୁ ସୁରିଆ ପଞ୍ଚାୟତ ମୁଁ ହେଉଛି ଆରତୀ ନନ୍ଦୀ ଆମ ସୁରିଆ ପଞ୍ଚାୟତର 14 ଜଣ ଭଉଣୀ ଅଛନ୍ତି ସମସ୍ତଙ୍କଠୁ ମାସିକ ସେ ପଇସା ନିଅନ୍ତି ତାଙ୍କ SNP ଆକାଉଣ୍ଟକୁ ଯେଉଁ ଟଙ୍କା ଯାଏ ପିଲାମାନଙ୍କର ଖାଇବା ବାବଦକୁ ସେଇ ଟଙ୍କାରୁ ଉଠେଇକି ସେ ପର୍ସନାଲି ଗୋଟେ ଜାଗା କିଣିଛନ୍ତି ଯେଉଁଟା ଆମର ସୁପରଭାଇଜର କାଞ୍ଚନଲତା ବେହେରା ଜାଗା କିଣିଛନ୍ତି ଯାହାର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ଏବେ ଥାନା ଛକ ଉପରେ ଏତେ ଆୟ ବହିର୍ଭୂତ ଟଙ୍କା ତାଙ୍କ ପାଖକୁ କେମିତି ଆସିଲା ଆଉ ଆମଠୁ ଏମିତି ଆମକୁ ବିପଦରେ ପକେଇକି ସେ ଚାନ୍ଦା ଉଠିଛନ୍ତି କିନ୍ତୁ ମୁଁ ଆମେ ବର୍ତ୍ତମାନ କୌଣସି କଥା ଯଦି ଆମର ଭୁଲ ହେଇଯାଇଛି ତାହେଲେ ସେ ଆମ ଉପରକୁ ଅମାନବୀୟ ପୁରା ଅତ୍ୟାଚାର କରୁଛନ୍ତି ଗୋଟେ ବୋଟି ମାଗୁଛନ୍ତି ସେ ନିଅନ୍ତି ପ୍ରତି ମାସରେ ପ୍ରତି 10ଟା ପିଲାକୁ 200 ଟଙ୍କା ଆଉ 20ଟା ପିଲାକୁ 400 ଟଙ୍କା ଆଉ 30ଟା ପିଲାକୁ 600 ଟଙ୍କା ନଦେଲେ ସେ ରିପୋର୍ଟ ନ ବନେଇ ଚିରିକି ପକେଇଦେବ ସିଧା ଗୋଟେ କଲ୍ ରେକର୍ଡ ଅଛି ବୋଲି ଆପଣ କାଲି କହୁଥିଲେ ଯେ ମୋ ପାଖରେ କଲ୍ ରେକର୍ଡ ଅଛି ବୋଟି ମାଗୁଥିଲେ ବୋଲି ହଁ ରେକର୍ଡ ଅଛି ସେଟା କାମ କରିବ କି ନାହିଁ ଆମେ ଜାଣିନି କିନ୍ତୁ ଅଛି କ'ଣ ଦାବି କ'ଣ କହୁଛନ୍ତି ଆପଣ ଆମ ଦାବି ହେଉଛି ତାଙ୍କର ଦୁର୍ନୀତିରେ ଚେରଟା ବହୁତ ଜୋର ବ୍ୟାପିଗଲାନି ତାଙ୍କୁ ଆମ ଭୁଗରେଇରୁ ହଟାଯାଉ କାହିଁକି ନା ଭୁଗରେଇରୁ ଆମର 1000 ପାଖାପାଖି ଭଉଣୀ ଅଛନ୍ତି ଆମ ସେକ୍ଟର ଚେଞ୍ଜ କଲେ ବି ସେ ଆଉ କୌଣସି ଭଉଣୀକୁ ସେ ଅତ୍ୟାଚାର କରିବ ଏମିତି ଅତ୍ୟାଚାର କେହି ସହିପାରିବନି ଅସହନୀୟ ଅତ୍ୟାଚାର ଗୋଟେ ଅଭିଯୋଗ ଆସୁଛି ଆପଣ ଯେଉଁ ଗୋଟେ ଅଙ୍ଗନବାଡ଼ି କର୍ମୀ ଠାରୁ ବୋଟି ମାଗୁଛନ୍ତି ତାଙ୍କଠୁ ଔଷଧ ମାଗୁଛନ୍ତି ଏମିତିକି ଆପଣ 5 ବର୍ଷ ଚାକିରି ଭିତରେ 30 ଲକ୍ଷ ଟଙ୍କାର ଜାଗା ମାନେ ଆପଣ କିଣିଛନ୍ତି ବୋଲି କହୁଛନ୍ତି ସାର୍ ଶୁଣନ୍ତୁ ମାନେ ମୁଁ ତ କାହା ପାଖରୁ ମାନେ ପଇସା ପତ୍ର କିଛି ବି ନିଏନି ଏଇଟା ସମ୍ପୂର୍ଣ୍ଣ ମିଛ କଥା ଆଉ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଆପଣ ଯେଉଁ ଘର ଭଡ଼ା ବାବଦକୁ ଆସୁଛି 12,000 ଟଙ୍କା ବର୍ଷକୁ ଆପଣ ସେଥିରୁ 4,000 ଟଙ୍କା ଆପଣ ତାକୁ ଡିମାଣ୍ଡ କରୁଛନ୍ତି ବୋଲି କହୁଛନ୍ତି ସାର୍ ଶୁଣନ୍ତୁ ଘର ଭଡ଼ା ସିଏ ତ ନେଇଛନ୍ତି ମୁଁ କାହିଁକି ତାଙ୍କ ପାଖରୁ ନେବି ତ ମୁଁ ଏଇଟା ବି ସମ୍ପୂର୍ଣ୍ଣ ମିଛ କଥା ସେ କର୍ମୀର ଶୁଣନ୍ତୁ ସାର୍ ତା'ର ଆମର ଯେ ମାନେ ଗଣ୍ଡଗୋଳ ତା'ର ସେ କର୍ମୀ ନାଁର ଇଲିଗେସନ୍ ଆସିଥିଲା ପଞ୍ଚାୟତର ସରପଞ୍ଚ ମୋତେ ଡାକିଥିଲେ ସେଠି ତାଙ୍କର ଯାଞ୍ଚ କମିଟି ମାତୃ କମିଟି ଛାତ୍ର ଗାର୍ଡିଆନ୍ ସବୁ ବେନିଫିସିଆରୀ ଥିଲେ ତାଙ୍କ ନାଁର ବହୁତ ଅଭିଯୋଗ ଆସିଥିଲା ସିଏ ଟୋଟାଲ ମାନେ ଶନିବାର ଦିନ କ୍ଲାସ୍ କରନ୍ତି ନାହିଁ ୟୁନିଫର୍ମ ମାସକୁ ଆସି ବର୍ଷକୁ 2 ହଳ ଦିଆଯାଏ ଗୋଟେ ହଳ ଦେଇଛନ୍ତି କଳା ଛୁଆ କହିକି ସିଏ ମାନେ ଛୁଆକୁ ଘୃଣା କରନ୍ତି ହେଲ୍ପର୍କୁ ରାନ୍ଧିବା ପାଇଁ ଦିଅନ୍ତିନି ଥାନା ଛକରୁ ନେଇକି ରାନ୍ଧିକି ଦିଅନ୍ତି ତା'ପରେ ଗୋଟେ ସ୍ତ୍ରୀ ଲୋକକୁ ସିଏ ସେଣ୍ଟର୍ରୁ ଠେଲି ଦେଇଛନ୍ତି ତା'ପରେ ଗୋଟେ ଗୋଟେ ଅଙ୍ଗନବାଡ଼ି ପିଲାଙ୍କୁ ଚାମୁଚର ପିଟିଛନ୍ତି ଏସବୁ ଅଭିଯୋଗ ନେଇକି ସରପଞ୍ଚ ମୋତେ ମିଟିଂ ଡାକିଥିଲେ ଏସବୁ ଅଭିଯୋଗର ମୁଁ ତାଙ୍କର ମାନେ ଯେଟା ଭୁଲ ସେଇଟା ମୁଁ ଗାଁ ଲୋକଙ୍କ ସାମ୍ନାରେ କହିନି ତା'ପରେ କରିମିକି କହିନି ଏଭଳିଆ ଭୁଲ କରିବନି
तुम्हें ठीक भाव काम कर गोटे घर ठीक करके मैं तक सही सेंटर हम बोली कहीक आस विरुद्ध सी ये सब कम करे पैसा पत्र मागे यहाँ संपूर्ण भित्तिहीन टोटाल सब जिनस मैंने ये कैर ना टोटाल क्या कुछ भी मुझे मागे ना। अंगनवाड़ी सुपरभाइजर नाम से सांघातिक अभियोग भोगराई ब्लॉक समन्वित शिशु विकास योजना प्रकल्प में कार्यरत जने सुपरभाइजर नाम से सांघातिक अभियोग अंगनवाड़ी कर्मी एने कर्मी माने सीडीपीओ दायित्व में थिबा भोगराई वीडियो शंकर पटनायक को लिखित अभियोग करछन्ती। भोगराई सीडीपीओ अधीन कखड़ा सेक्टर दायित्व में थिबा सुपरभाइजर कंचन लता बेहरा उक्त सेक्टर अधीन कखड़ा बारबाटिया सोहारिया एवं जल सोहारिया पंचायत विभिन्न अंगनवाड़ी कर्मी मानू विभिन्न आल देखा धमक नुआ नुआ दामी साड़ी औषध पर अंगनवाड़ी चलने आसुवा घर भड़ा टंका मागिबा सह प्रतिमास को मस अर्थ आदाय करुवा कर्मी मैंने अभियोग करपरिक सोहारिया भी अंगनवाड़ी कर्मी तृप्तिराणी महांती सर्वसम्मुखे अश्लील भाषा गालीगुलज कर श्रीमती बेहरा उक्त सेक्टर में दीर्घ दस वर्ष धरी दायित्व में थी एभली मनमुखी कार्य करुवा कर्मी मैंने एक लिखित अभियोग कर पांच वर्ष भितर रोकवा निकटस्थ अंचल केमिति तीस लक्ष टे जगह किणिले अभियोग आनी अन्य पक्षरे सुपरभाइजर श्रीमती बेहरा कहते जे तांको नामरे कर्मी माने आनीथिबा अभियोग संपूर्ण मिथ्या एवं उद्देश्य प्रणोदित संपृक्त कर्मी श्रीमती महंती नामरे ग्रामवासी अभियोग करथिबारु स्थानीय सरपंच मते तदंत करबाकु कहिले सेठाकु जाइथिबा बेले कर्मी श्रीमती महंती सह कथा कटाकटी होइथिला तबे अभियोग ग्रहण करी वीडियो शंकर पटनायक यार तदंत करी केउ भले कार्यानुष्ठान ग्रहण करछुंती ताहा देखिबाकु बाकी रहला। सर जो सुपरभाइजर अंगनवाड़ी कांचन बेहरा तांको नारे जो संगीन अभियोग हेछि सूर्या अंगनवाड़ी केन्द्र बी तरफ रु एवं अन्यान्य अंगनवाड़ी कर्मी माने से बाबद रे कोन कहे से बाबद आमे गोटे चिट्ठी पाइछु तार तदंत कर तदंत पर जना पड़ कौन पदक्षेप निरुद्ध सर दीर्घ दिन धरी मैंने भोगराई रे सीडीपीओ पदवी खाली से बाबद कौन कहे से सीडीपीओ बर्तमान जनकर बदली से बदली से बहुत शीघ्र एटारे जॉइन करिवार अछि से योगदान करे काम चल बालेश्वर जलेश्वर सुशांत कुमार मंडल रिपोर्ट प्रतिज्ञा टीवी।